ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଶଙ୍କର ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। କିଛି ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ବସି ପଡ଼ିଥିଲି ଆମର ପ୍ରାକ୍ଟିକାଲ ଖାତା ଧରି ଲେଖିବାରେ, କାରଣ ବହୁତ ରହିଯାଇଥିଲା ଲେଖା, ତ ଶୀଘ୍ର ଲେଖିଦେଲି। ତାପରେ ସିଆଡ଼େ ଖେଳ ବି ଆରମ୍ଭ ହେଇଗଲାଣି, ତ ମୁଁ ଲେଖି ସାରିବା ପରେ ପଳେଇଥିଲି ଖେଳିବା ପାଇଁ। ଦେଖନ୍ତୁ ଆମ ଖେଳ ବି ଆରମ୍ଭ ହେଇଗଲା। କିଛି ସମୟ ଖେଳିଲା ପରେ ଯେଉଁ ସେ ଭୋକ ଲାଗୁଥିଲା, ତ ମୁଁ ଘରକୁ ପଳେଇ ଆସିଥିଲି। ତାପରେ ଏପଟେ ବୋଉ ଆଗରୁ ବାଢ଼ି ଦେଇଥିଲା, ତ ମୁଁ ବସି ପଡ଼ିଲି ଶୀଘ୍ର ଖାଇବା ପାଇଁ। ଦେଖନ୍ତୁ ଭାତ, ଘାଣ୍ଟ ଆଉ ପନିର ହେଇଥିଲା, ତ ଖାଇଦେଇ ମୁଁ ପଳେଇ ଆସିଥିଲି ଛାତ ଉପରକୁ, କାରଣ ଛାତ ଉପରେ ବହୁତ ସୁନ୍ଦର ପାଗ ଥିଲା। ଏଇ ସୁନ୍ଦର ପାଗର ମଜା ନେଇ ମୁଁ ଲାଗିଗଲି ମୋ ଗେମିଂ ଭିଡ଼ିଓ ଅପଲୋଡ଼ କରିବାରେ, କାହିଁକି 2 ଦିନ ହେଲା ମୋ ଗେମିଂ ଭିଡ଼ିଓ ଅପଲୋଡ଼ ହେଇନି। ତ ମୁଁ ଗେମିଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବସି ଯାଇଥିଲି। ସବୁ କାମ ସରିଯିବା ପରେ ମୋର ଗୋଟେ ଥଣ୍ଡା ପିଇବାକୁ ଇଚ୍ଛା ହେଲା, ତ ମୁଁ ସାଇକେଲକୁ କାଢ଼ି ବାହାରି ପଡ଼ିଥିଲି ଦୋକାନକୁ, କାରଣ ଦୋକାନଟା ଟିକେ ହାଫ୍ କିଲୋମିଟର ତ ଟିକେ ଶୀଘ୍ର ଯିବାର ଥିଲା। ତ ଫାଇନାଲି ମୁଁ ଦୋକାନରେ ପହଞ୍ଚିଗଲି। ତାପରେ ଆଗରୁ ଟିକେ ଭିଡ଼ ଥିଲା, ତ ଟିକେ ସମୟ ଅପେକ୍ଷା କଲା ପରେ ଫାଇନାଲି ମୋତେ ଥଣ୍ଡା ମିଳିଗଲା, ତ ମୁଁ ଲାଗିଲି ଥଣ୍ଡା ପିଇବାରେ। ତ ଥଣ୍ଡା ପିଇବା ସାରିକି ମୁଁ ଫେରିଲି ଆମ ଘରକୁ। ତ ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।